ଆମେ ବାରମ୍ବାର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ସେଠି ଖାଇବା ପିଇବା ଦେଇ ରଖ, ଅର୍ଥ ଦିଅ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ, ତାଙ୍କୁ 7,500 ଟଙ୍କା ଦିଅ, ଟେଷ୍ଟ କର, କୋଭିଡ଼ ଟେଷ୍ଟ କର, ଏବଂ ଯଦି ସିଲେକ୍ଟ ହେଲେ ଟ୍ରିଟମେଣ୍ଟ କର। ଯଦି ପ୍ରବାସୀ ଓଡ଼ିଆ ଚାହୁଁଛନ୍ତି ତାଙ୍କ ମାଟିକି ଆସିବା ପାଇଁ ଆଣ। ଏକଥା ଭୃକ୍ଷେପ କଲେନି ନା ନବୀନ ବାବୁ, ତାଙ୍କ ସେକ୍ରେଟେରୀ ବୃନ୍ଦ, ନା କଲେକ୍ଟର ବୃନ୍ଦ, କେହି ଶୁଣିଲେନି। ଆଜି ଘଟଣା ଶୁଣିବେ, କାଲି ପଳେଇ ଆସିଛନ୍ତି ଫୁଳେ ପ୍ରବାସୀ ଓଡ଼ିଆ, ବରହମପୁରରେ ଓହ୍ଲେଇବା କଥା ତାଙ୍କର, ସିଧା ଆସି ଜଟଣୀରେ ଓହ୍ଲେଇଛନ୍ତି। କାଲି ରାତିରେ 300 ଲୋକ ପ୍ରବାସୀ ଓଡ଼ିଆ ଗୁଜୁରାଟରୁ ଆସି ଓହ୍ଲେଇ ଜଟଣୀରେ ଓହ୍ଲେଇଛନ୍ତି। ମୁଁ ଭାବୁଛି ବୋଧେ 150 କଲେ। ନବୀନ ବାବୁ ଖାତିରି କଲେନି, ତମେ ଗଞ୍ଜାମକୁ ଏତେ ଭଲ ପାଇଲେ, ଖୁନ୍ଦି ଦେଲାଣି ଗଞ୍ଜାମରେ। ଗଞ୍ଜାମରେ ଏଇନା ଟୋଟାଲ ସଂଖ୍ୟା ହେଉଛି ଅଧା, ଅଧା ସାରା ରାଜ୍ୟରେ। ସେଇ ଗଞ୍ଜାମ ଲୋକ ଭୁବନେଶ୍ୱରରେ ଯେଉଁଠି ଯେଉଁଠି ଝୁପୁଡ଼ିରେ ଅଛନ୍ତି, ଯେତେ ବାହାରିଲାଣି, ରଘୁନାଥ ନଗର, ସରେଶ ବିହାର, ସହଜନଗର, ଭରତପୁର, ଚାରିଆଡ଼େ ଯେଉଁଠି ବାହାରିଲେଣି ସବୁ ଝୁପୁଡ଼ି ବସ୍ତିର ଗଞ୍ଜାମ ଲୋକ, ଗୁଜୁରାଟ ଫେରନ୍ତା, କଲିକତା ଫେରନ୍ତା। ଆମ ମାଟି, ପବିତ୍ର ମାଟି, ଏକାମ୍ର ମାଟି, ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ନଥିଲା, ଜଟଣୀରେ ବିଲକୁଲ ନଥିଲା। 4 ପ୍ରବାସୀ ଓଡ଼ିଆ ଆସିକରି ଜଟଣୀରେ ବାହାରିଛି, ହାଇଦ୍ରାବାଦରୁ ସେମାନେ ଆସି ଲୁଚିକିରି ଥିଲେ। ଭୟଙ୍କର ପରିସ୍ଥିତି। ନବୀନ ବାବୁ ସେମିତି ଚଳିବନି, ସେମିତି ଚଳିବନି। ଖାଲି ନିଯୁକ୍ତି ବନ୍ଦ କରିଦେଲେ, କାମଦାମ ବନ୍ଦ କରିଦେଲେ ହେଇଯିବ ତା ନୁହେଁ, କାମଦାମ ଚାଲୁ କର। ଯେଉଁ ରାସ୍ତା ଚାଲିଛି, ପୋଖରୀ କାମ ଚାଲିଛି, ଡେଭଲପମେଣ୍ଟ କାମ, ସ୍କୁଲ ଘର ଇତ୍ୟାଦି ଚାଲିଛି, ଚାଷ କାମ ଚାଲିଛି, ବନ୍ଧ କାମ ଚାଲିଛି, କେନାଲ କାମ ଚାଲିଛି, ଚଲେଇକି ରଖ। ଲୋକ ମରିଯିବେ ଖାଇବା ପିଇବା ପାଇଁ, କାର୍ଯ୍ୟ ଚାଲୁ ରହୁ ଏବଂ ନିଯୁକ୍ତି ବି ଚାଲି ରହୁ। ଏ ପୁଲିସ ଫୁଲିସ ବିଭାଗରେ ଯେଉଁ ଲୋକ ରହୁଥିଲେ ରୁହନ୍ତୁ, ଫରେଷ୍ଟ ଯେଉଁ ଯେଉଁ ଜାଗାରେ ଦରକାର, ପିଅନ ଆଟେଣ୍ଡାଣ୍ଟ, କିରାନୀ, ସେକ୍ରେଟେରିଏଟ୍ରେ ଖାଲି, ଡିରେକ୍ଟରେଟ୍ରେ ଖାଲି, ଜିଲ୍ଲା ଅଫିସରେ ଖାଲି, ଗୋଟେ ଜଟଣୀ ବ୍ଲକରେ 30 ନା 70 ନାହାନ୍ତି କର୍ମଚାରୀ, ବ୍ଲକମାନଙ୍କରେ 70 ନାହାନ୍ତି, RI ନାହିଁ, ଅମିନ ନାହିଁ। ନିଯୁକ୍ତି ବନ୍ଦ କରନି, ନିଯୁକ୍ତି ଚାଲୁ, କାମ ଚାଲୁ ଏବଂ କଡ଼ାକଡ଼ି କର। ଚେକିଂ ଟେଷ୍ଟ 15,000 ଯେଉଁ କୋଭିଡ ଟେଷ୍ଟ କରିବା ପାଇଁ ତୁମେ ଆନାଉନ୍ସ କରିଦେଲ, ଏପର୍ଯ୍ୟନ୍ତ 2,000 ଦିନକୁ ହେଉନି। ଦୁଃଖର ବିଷୟ, ସମ୍ରେ 55 ବାହାରିଲେଣି, କାଲିଠୁ ଟ୍ରିଟମେଣ୍ଟ ବନ୍ଦ। ଭୁବନେଶ୍ୱର ଚାରିପାଖ ଭୟଙ୍କର ପରିସ୍ଥିତି, ପ୍ରାୟ 350 ବାହାରୁଛନ୍ତି ପ୍ରତିଦିନ ଗଞ୍ଜାମରୁ। ବାଲେଶ୍ୱର ଅବସ୍ଥା ଶୋଚନୀୟ, ତୁରନ୍ତ ଚିଫ୍ ସେକ୍ରେଟେରୀ ଲେବୁଲରେ ଗୋଟେ ହାଇ ପାୱାର କମିଟି କରିକିରି ଜିଲ୍ଲା କଲେକ୍ଟରମାନଙ୍କୁ କୁହନ୍ତୁ, ଚିହ୍ନଟ କରନ୍ତୁ, ଟେଷ୍ଟ କରନ୍ତୁ, ରୋଗୀ କାଢ଼ନ୍ତୁ, ରୋଗୀ ଟ୍ରିଟମେଣ୍ଟ କରନ୍ତୁ।